ରାଜନୀତିରେ ବଳ କଷାକଷି ହୋଇଛି ଏବଂ ଆଜି ଭୁବନେଶ୍ୱର ବନ୍ଦ ବେଳେ ବିଜେପି ବିଜେଡି ଭିତରେ ବଳ କଷାକଷି ହୋଇଛି। ଉଭୟ ଦଳ ପ୍ରତି ଦଳ ଉପରକୁ ଆକ୍ଷେପ ଏବଂ ପ୍ରତି ଆକ୍ଷେପ ଜାରି ରଖିଛନ୍ତି। ଏପଟେ ବିଜେପି ପକ୍ଷରୁ ଯେଉଁଭଳି ବନ୍ଦ ପାଳନ କରାଯାଇଛି ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। କାହାକୁ ପ୍ରତିବାଦ କରିକି କାହାକୁ ପ୍ରତିରୋଧ କରିବାକୁ ମୁଁ ଆଟଲିଷ୍ଟ ପସନ୍ଦ କରେନି, କିନ୍ତୁ ଇଏ ଯେଉଁଭଳି ଭାବରେ ବିଜେପି ବାଲା ଆଜି କରୁଛନ୍ତି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଗୋଟେ ଇସ୍ୟୁ ହେଇଛି। ସେ ଇସ୍ୟୁ ଅନ୍ ସବଜୁଡ଼ିସ୍, ସବଜୁଡ଼ିସ୍ ହେଲାବେଳେ ବିଚାର ହେଲାବେଳେ ଧନ ଜୀବନ, କିଏ ମେଡ଼ିକାଲ ଯିବ, କିଏ ପାସପୋର୍ଟ ଆଣିବ, କିଏ ତା ବାପାକୁ ଦେଖିବ, ଏସବୁ ପରିସ୍ଥିତି ମୁଁ ଆଦୌ ଆଜ୍ଞା ପସନ୍ଦ କରୁନି। ଲଗାତାର ସଦାବେଳେ କାଲି ଭୁବନେଶ୍ୱର ବନ୍ଦ ବିଭିନ୍ନ ଘଟଣାକ୍ରମକୁ ନେଇ ବା ସବଜୁଡ଼ିସ୍ ଥିବା ମ୍ୟାଟରକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ଠିକ୍ ନୁହେଁ ବୋଲି ଯାହା ବର୍ତ୍ତମାନ ସମୟରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ଏବଂ ଏପଟେ ଗଣ୍ଡଗୋଳ ଆଜି ଚରମ ସୀମାକୁ ଯାଇଛି। କିଛି ଗାଡ଼ି ମୋଟର ଭଙ୍ଗାରୁଜା କରାଯାଇଛି, କିଛି ଚାରିଚକିଆ ଦୁଇଚକିଆ ଯାନକୁ ଭଙ୍ଗାରୁଜା କରାଯାଇଛି ଏବଂ ପୋଷ୍ଟର ବ୍ୟାନର କିଛିଟା ପୋଡ଼ାଯାଇଛି, ବିଜେଡି ଦଳର ମଧ୍ୟ ଚିରାଯାଇଛି, ପୋଡ଼ାଯାଇଛି। ତାରି ଭିତରେ ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ବିଜେଡି ତରଫରୁ ଗୁଣ୍ଡାଗର୍ଦ୍ଦି କରାଗଲା ବୋଲି ଅଭିଯୋଗ ଆସିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଠେଙ୍ଗା ଧରି ବିଜେପିର ଶହ ଶହ କର୍ମୀ ମଧ୍ୟ ସେମାନଙ୍କୁ ପ୍ରତିହତ କରିବା ପାଇଁ ଆଗେଇ ଆସିଥିଲେ ଏବଂ ଅନେକ ଅଭିଯୋଗ ଆସିଛି କିଛି ଜାଗାରେ ମାଛ ଏବଂ ଅଣ୍ଡା ଛଡ଼ାଇ ଦିଆଯାଇଥିବା ପରି ସଙ୍ଗୀନ ଅଭିଯୋଗ କରିଛନ୍ତି ବିଜେଡିର ବରିଷ୍ଠ ନେତାମାନେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରି।